ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ହାଇଲାଇଟ୍ ଚାଲିଛି ଓଡ଼ିଶା ଗଣମାଧ୍ୟମରେ କିମ୍ବା ଓଡ଼ିଶା ଲୋକଙ୍କ ମଧ୍ୟରେ। ଫୋକସ୍ ପୋଷ୍ଟ ଚ୍ୟାନେଲ୍ ଏବଂ କନକ ସମ୍ପାଦକ ଯିଏ ଅଛନ୍ତି ଆମର ମନୋରଞ୍ଜନ ମିଶ୍ର, ତାଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ବାକ୍ ଯୁଦ୍ଧ ଚାଲିଛି। ଏଇଟା ଆମେ ଏଥିପାଇଁ କହୁଛୁ, ଯେତେବେଳେ ମନୋରଞ୍ଜନ ମିଶ୍ର ତାଙ୍କର ଆନ୍ଦପୁର ରିପୋର୍ଟର ଗିରଫ ହେଲେ, କେଉଁଥିପାଇଁ ଗିରଫ ହେଲେ, କେଉଁଥିପାଇଁ ଏଫ୍ଆଇଆର୍ ହେଇଥିଲା, କିଏ ଏଫ୍ଆଇଆର୍ କରିଥିଲା, ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି। ଗୋରୁ ଚାଲାଣ, ଯେଉଁମାନେ ଗୋରୁ ନେଇକି ଯାଉଥିଲେ ସେଠି ଦଲାଲ ସାଜି ଦଲାଲ ଭାବରେ ସେ ଅର୍ଥ ଉପାର୍ଜନ କରିବା ପାଇଁ ତାଙ୍କଠୁ 2 ଲକ୍ଷ ଟଙ୍କା ଦାବି କରିଥିଲେ, ଏବଂ ସେଇ 2 ଲକ୍ଷ ଟଙ୍କା ଦାବି ଯେଉଁ କରିଥିଲେ, 1 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇଥିଲେ, ଜୋର ଜବରଦସ୍ତି ସେମାନେ କରିଥିଲେ, 1 ଲକ୍ଷ ଟଙ୍କା ନେଇଥିଲେ। ଆମେ ବର୍ତ୍ତମାନ କହିବା ଗୋଟେ କଥା ରଖୁଛି, ଆମେ ଗୋମାତାକୁ ମାତା ରୂପେ ଆମେ ଜାଣିଛୁ, ସାରା ହିନ୍ଦୁ ରାଷ୍ଟ୍ର ହଉ ଓଡ଼ିଶାବାସୀ ହଉ, କିନ୍ତୁ ସେଇ ଗୋମାତାକୁ ଯିଏ ବିକ୍ରି କରୁଛି ତାଙ୍କୁ ସମର୍ଥନ ଦେବା କେତେଦୂର ଠିକ୍? ଯେ ମନୋରଞ୍ଜନ ମିଶ୍ର ଗୋଟେ ବ୍ରାହ୍ମଣ ଜାତିର, ତାଙ୍କେ ଆମ କେମିତି ବ୍ରାହ୍ମଣ ଜାତିର ଜଣେ ହେଇକରି ମାଆକୁ ସମ୍ମାନ ରଖିପାରୁନି, ଗୋମାତାକୁ ସମ୍ମାନ ରଖିପାରୁନି, ମାତାକୁ ବିକ୍ରି କରିବାର ଯେଉଁମାନଙ୍କୁ ସମର୍ଥନ ଦେଉଛି କିମ୍ବା ଚାଲାଣ ହେଉଛି ସେମାନଙ୍କୁ ସମର୍ଥନ ଦେଇକି ଅର୍ଥ ହଡ଼ପ କରୁଛନ୍ତି, ଏଇଟା କେତେଦୂର ଠିକ୍? ଆପଣମାନେ ନିଜେ ଅନୁଭବ କରିପାରୁଥିବେ। କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯେଉଁ ଚାଲିଛି ଜବରଦସ୍ତ ଶୀତଳ ଯୁଦ୍ଧ, ଯେଉଁଟା କହିବାକୁ ଗଲେ ଭୂକେପ ହେବନି, କାହିଁକିନା ଆପଣମାନେ ସବୁବେଳେ ଦେଖିପାରୁଥିବେ ଫୋକସ୍ ପୋଷ୍ଟ ଚ୍ୟାନେଲ୍ ଏବଂ ମନୋରଞ୍ଜନ ମିଶ୍ରଙ୍କ ମଧ୍ୟରେ। କିନ୍ତୁ ଏଇଠି ଗୋଟେ କଥା ଆମେ ଦେଖିବା, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଗୋମାତାକୁ ଗୋଚାଲାଣ କରୁଛନ୍ତି, ତାକୁ ଯେଉଁମାନେ ସମର୍ଥନ ଦେଉଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ତାର କାରଣ କ'ଣ? ତାଙ୍କର କେତେ ଦୂର କେତେ ବାହୁବଳ ଅଛି କି ପ୍ରଶାସନ ତାଙ୍କ ସପକ୍ଷରେ ଅଛନ୍ତି, କିମ୍ବା ନେତା ଯେଉଁମାନେ ଅଛନ୍ତି ମୁଖ୍ୟ ନେତା ଅଛନ୍ତି ତାଙ୍କୁ ସମର୍ଥନ ଦେଉଛନ୍ତି? ଏଇଟା କ'ଣ ମାନେ କ'ଣ ଆମେ କହିପାରିବା, କ'ଣ ଭାବିବା? ଏଇଠି ଆଉ ଗୋଟେ କଥା, ଯଦି ମନୋରଞ୍ଜନ ମିଶ୍ର ଯଦି ସେ ଗୋ ଚାଲାଣରେ ଯଦି ସମ୍ପୃକ୍ତ ନାହାନ୍ତି କିମ୍ବା ତାଙ୍କ ରିପୋର୍ଟର ସମ୍ପୃକ୍ତ ନାହାନ୍ତି, ତେବେ ଗିରଫ ହେଲା, ପ୍ରଥମତଃ ଗିରଫ ହେଲା ଜଣେ ସାମ୍ବାଦିକ ଆନ୍ଦପୁରର, ତାପରେ ଯଦି ମନୋରଞ୍ଜନ ମିଶ୍ର ସମ୍ପୃକ୍ତ ନାହାନ୍ତି, କିନ୍ତୁ ଯେତେବେଳେ ସୋସିଆଲ ଇଏରେ ଆମର ଫୋକସ୍ ଚ୍ୟାନେଲରେ ଯେତେବେଳେ ବାର୍ତ୍ତା ଯାଉଛି କିମ୍ବା ସମ୍ବାଦ ପରିବେଷଣ ହେଉଛି, ସେତେବେଳେ କାହିଁକି ସାମ୍ନାକୁ ଆସୁନାହାନ୍ତି? ଏଇଟା ଗୋଟେ ମୁଖ୍ୟ କଥା। ଏଇଟା ଯଦି 10 ଦିନ 12